ବହୁତ ପୁରୁଣା ଦିନର କଥାଟିଏ। ସେତେବେଳେ ଦେବନଗରୀର ରାଜା ଥାନ୍ତି ଭାନୁପ୍ରତାପ। ସେ ଖୁବ୍ ଶକ୍ତିଶାଳୀ, ଶତ୍ରୁ ରାଜ୍ୟ ପାଇଁ ସେ ଭାରି ନିଷ୍ଠୁର। ଶତ୍ରୁ ରାଜ୍ୟ ତାଙ୍କ ନାଁ ଶୁଣିଲେ ଡରୁଥିଲେ, କିନ୍ତୁ ନିଜ ରାଜ୍ୟ ପାଇଁ ସେ ଜଣେ ହୃଦୟବାନ ଦେବତୁଲ୍ୟ ମଣିଷଟେ ଥିଲେ। ପ୍ରଜାମାନଙ୍କୁ ଦାନଧର୍ମ କରୁଥିଲେ, ଗରିବ ଲୋକଙ୍କ ଦୁଃଖ ବୁଝୁଥିଲେ। ତେଣୁ ପ୍ରଜାମାନେ ରାଜାଙ୍କୁ ବହୁତ ଭଲ ପାଉଥିଲେ। ରାଜା ଭାନୁପ୍ରତାପ ଗୋଟିଏ ବାଜପକ୍ଷୀ ପାଳିଥାନ୍ତି। ବାଜପକ୍ଷୀକୁ ସବୁବେଳେ ପାଖେ ପାଖେ ରଖନ୍ତି। ସେ ଯେଉଁଠିକି ବି ଯାଆନ୍ତି ତାକୁ ସାଙ୍ଗରେ ନେଇଯାଆନ୍ତି। ସବୁଦିନ ପରି ନିଜ ସାଙ୍ଗମାନଙ୍କ ସହ ସେଦିନ ବି ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ ବାହାରିଲେ। ସାଙ୍ଗରେ ତାଙ୍କର ସେଇ ବିଶ୍ୱସ୍ତ ବାଜପକ୍ଷୀ ମଧ୍ୟ ଯାଉଥାଏ। ରାଜା ଜଙ୍ଗଲରେ ଯାଇ ପହଞ୍ଚିଲେ। ଏଣେ ତେଣେ ଯେତେ ନଜର ବୁଲେଇଲେ ସୁଦ୍ଧା ତାଙ୍କୁ ସେଦିନ ଶିକାର କେଉଁଠି ବି ମିଳିଲାନି। ସେଦିନ ସେ ନିରାଶ ହେଇ ଗୋଟେ ଗଛ ମୂଳରେ ବସିଥାନ୍ତି। ହଠାତ୍ ତାଙ୍କର ନଜର ପଡ଼ିଲା ଗୋଟେ ହରିଣ ଉପରେ। ତେଣୁ ସେ ଘୋଡ଼ାରେ ବସି ହରିଣକୁ ପିଛା କରିବାକୁ ଲାଗିଲେ। ହରିଣ ଆଗେ ଆଗେ ବଣବୁଦା ଦେଇ ଦୌଡ଼ୁଥାଏ, ଆଉ ପଛେ ପଛେ ରାଜା ଭାନୁପ୍ରତାପ। ହଠାତ୍ ହରିଣଟି ରାଜାଙ୍କ ନଜରରୁ କୁଆଡ଼େ ଉଭାନ ହେଇଗଲା। ରାଜା ଚାରିଆଡ଼କୁ ନଜର କରି ଦେଖିଲେ, କିନ୍ତୁ ହରିଣକୁ କେଉଁଠି ବି ପାଇଲେ ନାହିଁ। ତେଣୁ ରାଜା ହତାଶ ହେଇ ପଛକୁ ଚାହିଁ ଦେଖନ୍ତି ତ ତାଙ୍କ ସାଙ୍ଗମାନେ କେହି ବି ନାହାନ୍ତି। ରାଜା ହରିଣକୁ ପିଛା କରୁ କରୁ ତାଙ୍କ ସାଙ୍ଗମାନଙ୍କ ପାଖରୁ ବହୁତ ଦୂରକୁ ଚାଲି ଆସିଥାନ୍ତି। ରାଜା ତାଙ୍କ ସାଙ୍ଗମାନଙ୍କୁ ଖୋଜିବାକୁ ଲାଗିଲେ। ରାଜା ଭାବିଲେ ତାଙ୍କ ସାଙ୍ଗମାନେ ନିଶ୍ଚୟ ପୂର୍ବ ଦିଗରେ ଥିବେ, ତେଣୁ ସେ ପୂର୍ବ ଦିଗକୁ ଲକ୍ଷ୍ୟ କରି ଚାଲିଲେ। କିନ୍ତୁ ଅନେକ ବାଟ ଗଲାପରେ ସୁଦ୍ଧା ସେ ତାଙ୍କ ସାଙ୍ଗମାନଙ୍କୁ ପାଇଲେ ନାହିଁ। ପୁଣି ସେହି ଜାଗାକୁ ଫେରିଆସି ଅନ୍ୟ ଦିଗରେ ଚାଲିଲେ। ଏମିତି ଏମିତି ସେ ସାରା ଜଙ୍ଗଲ ଖୋଜିଗଲେ, କିନ୍ତୁ କେଉଁଠି ବି ତାଙ୍କ ସାଙ୍ଗମାନଙ୍କୁ ପାଇଲେ ନାହିଁ। ଏଣେ ରାଜାଙ୍କୁ ବହୁତ ଶୋଷ ଲାଗିଲାଣି। ରାଜା ଭାବିଲେ, ମୁଁ ଏକାଥରେ ରାଜପ୍ରାସାଦକୁ ଯାଇ ପାଣି ପିଇବି। ତେଣୁ ସେ ପ୍ରାସାଦ ଅଭିମୁଖେ ଚାଲିଲେ। କିଛି ବାଟ ଗଲାପରେ ସେ ଗୋଟେ ସୁନ୍ଦର ଛୋଟିଆ ପୋଖରୀଟେ ଦେଖିବାକୁ ପାଇଲେ। ପାଣି ବି ଭାରି ସଫା ଦେଖାଯାଉଥାଏ। ସେ ଘୋଡ଼ା ରଖି ପୋଖରୀ କୂଳକୁ ଆସିଲେ ଓ ସେହି ପୋଖରୀରୁ ମୁନ୍ଦେ ପାଣି ପିଇବାକୁ ଭାବିଲେ। ଯେମିତି ଆଞ୍ଜୁଳାଏ ପାଣି ମୁହଁ ପାଖକୁ ନେଇଛନ୍ତି, ଠିକ୍ ସେହି ସମୟରେ ବାଜପକ୍ଷୀ ରାଜାଙ୍କ ହାତକୁ ଖୁମ୍ପା ମାରିଦେଇ ଉଡ଼ି ଚାଲିଗଲା ଏବଂ ରାଜାଙ୍କ ହାତରୁ ସେ ପାଣି ମୁନ୍ଦାକ ପୁଣି ପୋଖରୀରେ ବୋହିଗଲା। ରାଜା ବାଜପକ୍ଷୀକୁ କିଛି ନ କହି ପୁଣି ଆଉ ଥରେ ଆଉ ଆଞ୍ଜୁଳାଏ ପାଣି ମୁହଁକୁ ନିଅନ୍ତେ ବାଜପକ୍ଷୀ ଠିକ୍ ସେମିତି ହିଁ କଲା। ଏଥର ରାଜା ଭୀଷଣ ରାଗିଗଲେ, ଏଣେ ଆଜି ଗୋଟିଏ ବି ଶିକାର ମିଳିନି। ସେପଟେ ସେ ସାରା ଜଙ୍ଗଲ ବୁଲି ବୁଲି ସାଙ୍ଗମାନଙ୍କୁ ପାଉନାହାନ୍ତି। ତେଣୁ ସେ ରାଗିଯାଇ ନିଜ ଖଣ୍ଡା ବାହାର କଲେ ଏବଂ ବାଜପକ୍ଷୀକୁ ମାରିଦେବାକୁ ଭାବିଲେ। ଏପଟେ ବାଜପକ୍ଷୀ ରାଜାଙ୍କ ହାତକୁ ଖୁମ୍ପା ମାରିଦେଇ ସେହି ପୋଖରୀ କୂଳକୁ ଲାଗିଥିବା ଗଛ ଉପରେ ବସିଥାଏ। ରାଜା ଏପଟ ସେପଟ ନଜର କରି ଦେଖନ୍ତି ତ ବାଜପକ୍ଷୀ ସେହି ଗଛ ଉପରେ ବସିଛି। ରାଜା ବାଜପକ୍ଷୀ ବସିଥିବା ଗଛକୁ ଚାହିଁ ଆଶ୍ଚର୍ଯ୍ୟ ହେଲେ। ବାଜପକ୍ଷୀ ଯେଉଁ ଗଛରେ ବସିଥାଏ, ଠିକ୍ ସେହି ଗଛରେ ବହୁତ ଗୁଡ଼ିଏ ବିଷଧର ସାପ ଗୁଡ଼େଇ ହେଇ ରହିଥାନ୍ତି ଏବଂ ତାଙ୍କର ସବୁତକ ବିଷ ସେହି ପୋଖରୀ ଭିତରକୁ ଛାଡ଼ୁଥାନ୍ତି। ରାଜା ଏବେ ବୁଝିପାରିଲେ ଯେ ବାଜପକ୍ଷୀ କାହିଁକି ତାଙ୍କ ହାତକୁ ଖୁମ୍ପା ମାରୁଥିଲା, କାହିଁକି ତାଙ୍କୁ ପାଣି ପିଇବାକୁ ବାରଣ କରୁଥିଲା। କାରଣ ସେ ଯେଉଁ ପୋଖରୀରୁ ପାଣି ପିଉଥିଲେ ସେ ପାଣି ନଥିଲା, ବରଂ ବିଷଧର ସାପମାନଙ୍କର ବିଷ ଥିଲା। ସେଦିନ ରାଜା ଭାନୁପ୍ରତାପ ତାଙ୍କର ବିଶ୍ୱସ୍ତ ବାଜପକ୍ଷୀ ପାଇଁ ନିଶ୍ଚିନ୍ତ ମୃତ୍ୟୁମୁଖରୁ ବଞ୍ଚି ଗୋଟେ ନୂଆ ଜୀବନ ପାଇଲେ ଏବଂ କିଛି ନ ବୁଝି ନ ଶୁଝି କ୍ରୋଧରେ ଅନ୍ଧ ହୋଇ ତାଙ୍କ ପାଳିତ ବାଜପକ୍ଷୀକୁ ମାରିବାକୁ ବସିଥିବାରୁ ନିଜକୁ ନିଜେ ଧିକ୍କାର କଲେ ଓ ସେଠୁ ବାଜପକ୍ଷୀ ସହ ରାଜଉବାସକୁ ଫେରିଲେ।